दिल दोस्ती म्यूजिक यही तो है, दिल दोस्ती म्यूजिक। नमस्कार व्यूअर्स, तरंग म्यूजिक रो दिल दोस्ती म्यूजिक रो ए कार्यक्रम को आपन को पुनः थरे स्वागत। तेबे एंटरटेनमेंट करिबा सदा बेले सेया करथाउ, आजि मध्य आमे आम प्रॉमिस रखिबु एवं सेति पई आसीचंती आम घणरे अतिथि समिति खास। आसंतो स्वागत करिबा सर्वप्रथमे श्रीयुक्त सरणारविंद सर, नमस्कार एवं आपन को बहुत बहुत स्वागत दिल दोस्ती म्यूजिक को। एवं खास आजि सरणारविंद भाई आसी नाहंती तांक सहित तांक दोस्त तांक हमदम पिलाबेलर सांग आम अति प्रियर श्रीयुक्त श्रीचरण भाई, नमस्कार एवं स्वागत दिल दोस्ती म्यूजिक को। दिल दोस्ती म्यूजिक खास आम प्रोग्राम एमती किसी जोड़ी को नहीं कि यही बंधुत्व को नहीं कि कौन कहे आपण लाइफ ये तीनो शब्द कौन महत्व रखे? दिल दोस्ती म्यूजिक जोटी दिल ना से जिल ना जीवापी जो जिल था इच्छा था आग्रह था और दोस्ती मत लगे जो मान भर संपर्क दोस्ती ना সেটি জনে হসিলে আউ জনে হসিবার চান্স নাই কি জনে কান্দিলে আউ জনে লুহ পছিবার চান্স নাই আউ মিউজিকর কথা কইলে পৃথিবীর সবটু বড় মিউজিক তো আমা সমস্তক ছাতি ভিতরে ঠাক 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 বিলকুল রিদিম একদম পারফেক্ট একদম তাঠু বড় তালবি নাই মতে লাগে জীবন যদি তিনটা রূপ থাকে দিল দোস্তি আর মিউজিক তরঙ্গ মিউজিক কু ধন্যবাদ এমিতি গোটে ইনক্রেডিবল শো র প্ল্যান করিছন্তি আর ওড়িশাবাসীঙ্ক পাখে এত পৌঁছিচ্ছে আম দুই জনকর বি সৌভাগ্য আম দিল কথা দোস্তির কথা আউ তা মিউজিকর কথা কইবাকু আমি দুই জন এটি পৌঁছ। চরণ ভাই আপনকর দিলর কথা জানিবার ভারি ইচ্ছা, দোস্তি তো ছলকি উঠিছে এটি আপনকর জন পিলাদিন বন্ধু এবং বন্ধুত্ব এ যায় জীবিত রয়েছে এন্ড মিউজিক কোন কইবে তিনটি শব্দ বিষয়ে? দিলর কথা হচ্ছে হৃদয় গোটে মানুষের হৃদয় বিশাল হওয়া নিহতি জরুরি আউ সেই হৃদয়টে আউ গোটে হৃদয়কে বি বুঝিবা নিহাতি জরুরি, মু কেমিতি অছি সিয়ে কেমিতি অছি মো হৃদয় এমিতি তা হৃদয় নিহাতি সেমিতি হওয়া দরকার এ গোটে কথা। দোস্তি দোস্তি হচ্ছে কোন সাঙ্গ বিশ্বাস রহিবা দরকার, দোস্তি যেটা কি কেবে অলগা হবনি যেবেঠু যে যাহা সহিত দোস্তি করেছি যদি তাহা মরিয়া যাকে রহে তাকে বিশ্বাস করে তাকে ভালো পায়ে আউ পরস্পর বিশ্বাসটা সে হচ্ছে দোস্তি সঙ্গীত। যদি আমি শহে জনক ছিড়া করা অনেশত জন সঙ্গীত কু ভালো পাও যদি কে জনে বি ভালো পাও নবটে মানুষটে কি সেটা পাগলটে হয়ে নিহাতি তেমন সঙ্গীত সমস্ত হৃদয় রহবা দরকার, যাহাঠে সঙ্গীত অছি সে জন ভালো হৃদয় আর সঙ্গীত যেটি থাকে ভগবান বি সেটি থাকে। কিন্তু এই দোস্তি আরম্ভ হয়েছিল কোটি না কোটি সেই গাঁরে এবং সেই আম্বটোটা এবং সেমিতি অনেক কিছু স্মৃতি আপনার থিব কোন মনে পড়ে আজ সেমিতি খাস? আজ আম তা মো দোস্তি ভিতরে কিছু স্বার্থ নথিলা কিছু শর্ত নথিলা, হাফ প্যান্ট পিন্ধা বয়স গাঁরে বড়িতিলু পাদরে চপল পিন্ধনা দলুয়া পোখরী কাদুয়া দাণ্ড এসবু সহিত আমার সম্পর্ক কান্ধে দুইটা গামুছা আম গাঁরে সমস্ত ঘরে গাই অছি গাই মানুষ যে চরাইবাকু নিয়ন্তি তা পাই প্রতি ঘর জনকর পাড়ি আচ্ছা যে গোটিয়ে লোক সেদিন গাই জগিয়াকু যিব তাঙ্ক মুন্ডরু জনে লোক আসিব আম মুন্ডরু জনে লোক আসিব অতএব দুইটা লোক গাঁ সারা গাইকি নেইকি যিবে আচ্ছা। তো আমি তো এমিতি পিলা দিনে সাঙ্গ থিলু স্কুল লু চাটশালী রু না নাই মু টিকে র আচ্ছা আম গাঁ রে দুইটা পাড়ি থাকে আচ্ছা আম সাইড পাড়ি উঠে থাকে আর তাঙ্কর গোটে পাড়ি থাকে আচ্ছা আচ্ছা এমিতি হুয়ে সে গাই গাই কথা কইবার মু কইছি সে গাই পাড়ি যাক আমি সব এমনি কলেকশন করি করি নিয়ে পঘার ফিটে নেকি যাবো যে জায়গা দেড়শো গাই কু আমি দুই জন একা যোগু আর যেদিন দিন আম দুই জনকর পাড়ি পড়ি সেম পড়ি সেদিন গাঁ উপরে বজ্রপাত হয়ে যায় যে গাঁ কু আর গাই গরু মানে ফেরি ফেরিবে না কাহার কোটি হজি হাজি যাবে তেমন আমি দুই জন যাক কলেকশন করিবু গাই এগারোটা বেলে যাই সে গোটে বিরাট বড় ফিল্ড অছি জেলখানা পড়িয়া তাকে কুহ আচ্ছা জেলখানা পড়িয়ার গোটে বিরাট বড় বড় গছ আমি ছাড়ি দেবু আর বড় গছ উপরে চড়ি যাবু মো পকেটে গোটে থাকবে পকেট সিনেমা সঙ্গীত ছোটটে ইয়ে তাকে ধরব আর বরগছ ডালে আউজি সে এত জোর রে বললে গাঁ লোক গাঁ লোক বি জানতি যে আজি চরণ আর মন্টুঙ্কর সরণারবিন্দ কহিলে মন্টু নাঁরে মু বেশি পপুলার গাঁরে যে চরণ আর মন্টুঙ্কর আজি বোধে গাইপালি পড়ছি পড়ছি আর বাটোই মানে বি সেই বরগছ ছাইরে বসন্তি গীত শুণতি বাটোই কি দেখিলে মো পাটি আহরি পুনি বড়ি যায় আর তাপরে সেই সময় ধান সব খাই গাই পড়াতে আচ্ছা আচ্ছা দুজন যাক সে কে যা পড়েলা গাই যাওয়া মুলি রহ তু যাও
ଏ କିନ୍ତୁ ଭାରି ଅଳସୁଆ ଯେ ମାଟି କାଦୁଅରେ ଯେତେବେଳେ ଦୌଡ଼ିବାକୁ ପଡିବ ମତେ ଭୁଲେଇବ ନା ତୁ ଯା ସେପଟେ ମୁଁ ଯାଉଛି ଏପଟେ ଆଉ ସେତେବେଳେ ସିଏ ନାଇଁ ନାଇଁ ଇଏ ଟୋଟାଲ ଯାଏନି ମୁଁ ବାଧ୍ୟ ହେଇକିରି ଯାଏ କ'ଣ ନହେଲେ ଗାଈ ଯଦି କାହାର ହଜିଗଲା ସେ ଆସି ସଞ୍ଜବେଳକୁ ଆମ ଘରେ ଝାମଲା କରନ୍ତି ତେଣୁ ମୁଁ ବାଧ୍ୟ ହେଇକିରି ବି ମୁଁ ବି ଉଠିକିରି ଯାଏ ଗାଈକି ପୁଣି ଗୋଠକୁ ଆଣେ ଏଇ ରସଟି କିନ୍ତୁ ଜାଣି ବହୁତ ଖୁସି ଲାଗିଲା ଏବଂ କହୁ କହୁ କହିଦେଲେ ଚରଣ ଭାଇ କୋଉଠି ନା କୋଉଠି ଟିକେ ଅଳସୁଆ ଭାଇ ଆପଣ ସେଇ ଗୁଣ ଅଳସୁଆ ନୁହଁ ଅଳସୁଆ ଆଚ୍ଛା ହଉ ଶୀତ ଦିନେ ଚରଣ ଘରେ ଫ୍ୟାମିଲି ମେମ୍ବର କହିଲେ ଚରଣ ମିଟୁ ତା ସ୍ତ୍ରୀ ଆଉ ତାର ଗୋଟେ ପୁଅ ଶୀତ ଦିନେ ଚରଣ ବାଲକୋନିରେ ମାସକରେ 4 ଦିନ ଖଣ୍ଡେ ଗାମୁଛା ଶୁଖୁଥାଏ ଆଉ କଣ କହିବାକୁ ପଡିବ ମୁଁ କହିବି ନାହିଁ ଏବେ ବୁଝି ହଉଛି କାରଣ ଅଛି ତାର ମୁଁ ଟିକେ କହୁଛି ଷ୍ଟେଜ୍ ଫେଜ୍ ପ୍ରୋଗ୍ରାମ ଯାଇ ଫେରୁ ଫେରୁ ଲେଟ୍ 3-4 ହୁଏ ସବୁ 11 ବାଜେ 11 ବେଳେ ଶୀତ ଦିନେ ଯାହା ଗାଧେଇବା ଜାଣିଥିବ ମୁଁ କହିବି କାହିଁକି ନହେଲା ନାହିଁ କ'ଣ ହେଲା ତେବେ ଏମିତି କାହାଣୀ ଏମିତି କଥା ଅନେକ ଆଜି ବୋଧେ ବାହାରିବ ଏଇ ଦିଲ୍ ଦୋସ୍ତି ମ୍ୟୁଜିକ୍ର ମେହଫିଲ୍ରୁ ବର୍ତ୍ତମାନ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଦେଖିବା ଏଇ ସୁନ୍ଦର ଗୀତଟି ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ ମନ ସାରା ମହକେ ତୋ ପ୍ରେମ କସ୍ତୁରୀ ସଂସାର ସରଗମ ଶାୟରୀ ସର ସର ସରଗମ ଆସୁରୀ ସଂସାର ସରଗମ ଶାୟରୀ ସର ସର ସରଗମ ଆସୁରୀ ବହୁତ ବଢିଆ ଥିଲା ଏ ଗୀତ ପୁଣି କିଛି କଥାକୁ ଫେରିବା କଥା ହଉଥିଲେ ଆମେ ସେଇ ବରଗଛ ଉପରେ ଚଢ଼ିକି ବୋଧହୁଏ ଚରଣ ଭାଇ ସେଇଟା ହିଁ ଆପଣଙ୍କର ପ୍ରଥମ ସଙ୍ଗୀତ ସହିତ ଉଚ୍ଚରଣ ପ୍ରଥମ ସଙ୍ଗୀତରୁ ଆଉ ଚରଣ ବିଷୟରେ ସେ ଏକଥା ଅନେକ ଜାଗାରେ କହିଛି କିନ୍ତୁ ସେ କଥାଟି ଉପରେ କେହି ଗୁରୁତ୍ୱ ଦେଇନାହାନ୍ତି ଚରଣ ମା ଯିଏ ଆମ ବଡ଼ବୋଉ ବୋଲି ଡାକୁ ଚରଣ ମା ଜଣେ ଭଲ ପାରମ୍ପରିକ ଗାୟିକା ଛାନ୍ଦ ଚମ୍ପୁ ଚୌପଦୀ ଗୀତା ଭାଗବତ ରାମାୟଣ ଏମିତି ଓଡ଼ିଶୀ ବି ତାଙ୍କୁ ହିଁ ଚିହ୍ନି ନାହାନ୍ତି କିନ୍ତୁ ଆଜି ଯଦି ଶ୍ରୀଚରଣ ତିଆରି ହେଇଥାଏ ଏବଂ ପ୍ରତିଭା ନାମକ ଶବ୍ଦ ଶ୍ରୀଚରଣ ଛାତି ଭିତରେ ଥାଏ ଦିସ୍ ଇଜ୍ ଦ କଣ୍ଟ୍ରିବ୍ୟୁସନ୍ ଅଫ୍ ଅର୍ ଓନ୍ଲି ମଦର୍ ଆରମ୍ଭରୁ ଆମେ ଦେଖିଛୁ ବୋଉ ଆମକୁ ସବୁ ରେଡ଼ିଓ ସେତେବେଳେ ଥିଲା ମାଧ୍ୟମ ରେଡ଼ିଓରେ ସବୁ ଗୀତ ବୋଉ ଆକୁ ଅତି ଜଲ୍ଦି ମନେ ରଖିଦିଏ ଗୀତ ଗୁଡ଼ା ଟୋଟାଲ 2 ମୁଖୁଡ଼ା ଗୋଟେ ଅନ୍ତରା ବି ଗୋଟେ ମୁଖୁଡ଼ା 2 ଅନ୍ତରା ବି ବୋଉ ମନେ ରଖିଦେଇଥାଏ ଆମକୁ ବୋଲେଇଲା ବେଳେ ଆମେ ପାଠ ସାଠ ପଢ଼ିଲା ବେଳେ ଗାନା ଟାନା ଚାଲେ ଆଉ ସେ ଗାନା ଟାନାରେ ବାର ବାର ବୋଲେଇ ବୋଲେଇ ଆମ ମୁଣ୍ଡରେ ସେ ଗୀତ ସବୁ ମନେ ରହିଯାଏ ଆଉ ସବୁଠୁ ମଜା କଥା ହେଉଛି ତା ପ୍ରତିଭାର ବେଶୀ ବିକାଶ ଘଟିଛି ସେତେବେଳେ ଯେତେବେଳେ ଗାଁକୁ ବର ଆସେ ରୋଷଣୀ ହୁଏ ସେତେବେଳେ ଶ୍ରୀଚରଣଙ୍କ ସେତେବେଳେ ଶ୍ରୀଚରଣ ନୁହଁ ଚରଣ ତ ଆଉ କେହି କେଉଁଠି ଗାଇବାକୁ ଦେବେ ନାହିଁ ଏବଂ ମୁଁ ଭଦ୍ରଲୋକୀ ହୁଏ ତା ପାଇଁ ସିଏ ମୋତେ କହିବ କି ନା ନା ତୁ ଯାଇ ତାଙ୍କୁ କହ ମୁଁ ଗାଇବି ସେତେବେଳେ ଯେତେବେଳେ ବି ଚରଣ ଗାଏ ସେ ବରଯାତ୍ରୀରେ ଥିବା ଲୋକମାନେ ଅନ୍ୟ ଲୋକମାନେ ସେ ତ ପ୍ରଫେସନାଲ ଗାୟକ ନୁହଁ ଆମ ଗାଁର ପିଲା ଆମ ଗାଁକୁ ବର ଆସିଛି ଯୋଉ ବର ଆସିବ ସେଠି ଆଉ ସେ ଯୋଉ ମ୍ୟୁଜିକର ସିଙ୍ଗର କେହି ଗାଆନ୍ତି ମୁଁ ସେପଟରୁ ଗାଇ ଗାଇକା ଆସିବି ଏପଟେ ବରକୁ ଛାଡ଼ିବ ଏବଂ ଆମ ଗାଁର ସବୁ ଯୁବକମାନେ ବି ସେୟା ଚାହାନ୍ତି ଯେ ଚରଣ ଗାଉ ଆଜି ଆମ ଗାଁର ସବୁ ଯୁବକ ଏଇଥିପାଇଁ ଖୁସି ଦିନେ ଗାଁ ଦାଣ୍ଡର ଚରଣ ଯିଏ ବ୍ରାସ ପାର୍ଟିରେ ଗାଇବାକୁ ଜିଦ୍ ଧରୁଥିଲା ଆଜି ତା ପାଖରେ କମର୍ସିଆଲ ପ୍ରୋଗ୍ରାମ କରିବାକୁ ମଧ୍ୟ ଡେଟ୍ ଫାଙ୍କା ନାହିଁ ଏଇଟା ମୁଁ ଗାଁ ଲୋକଙ୍କର ଅବଦାନ ମୁଁ ଅବଶ୍ୟ କିଛି କହିନି ଇଏ ସବୁବେଳେ ଥିବ ସେ ତୁ ଗୀତ ଗୁଡ଼ା ଗାଇବୁ ଆଚ୍ଛା ମୁଁ ସେତେବେଳେ ଗାଇଲା ବେଳେ ନୂଆ ନୂଆ ଡିଲେ ଇକୋରେ ଗାଇବା ମଜାଟା ମୁଁ ସେତେବେଳେ ଜାଣିଥିଲି ଏତେ ଚାର୍ମିଂ ଲାଗେ ଭଏସ୍ ବିଲକୁଲ ଭଏସ୍ର ଥ୍ରୋ ସେଟା ହେଉଛି ଆଉଟଡୋର ବିଲକୁଲ ଆଉଟଡୋରରେ ଗୋଟେ ଗଳା ଖୋଲିବାର ସେ ବି ଗୋଟେ ତରିକା ଆଉ ଗାଈ ଜଗିଲା ବେଳେ ବରଗଛ ଉପରେ ବଡ଼ ପାଟି କରି ଗାଇବା ସେ ବି ସବୁଠୁ ବଡ଼ ସାଧନା ସାଧନା ଆମ ଅଜାଣତରେ ଯଦିଓ ଅଜାଣତ ଇଏ ସେତେବେଳେ ଶାସ୍ତ୍ରୀୟ ଶିଖିନଥିଲା ଅଭ୍ୟାସ ଜାଣିନଥିଲା କିନ୍ତୁ ଜଣେ ବରଗଛ ଉପରେ ଚିଲେଇକି ଗାଇବ ଗୋଟେ ଟପ୍ ଜାଗାରୁ ବିଲକୁଲ ତଳ ଲୋକ ସବୁ ଶୁଣିପାରିବେ ଫଳରେ ତା ଗଳାଟା ଖୋଲିଗଲା ଲାଉଡ ରହିବ ମଧୁରତା ଆସିବ ଡେପ୍ଥ ରହିବ ଆୱାଜଟା ହେଭି ରହିବ ସେ ବି ଗୋଟେ ମେକାନିଜମ ଗ୍ରେଟ ଏଇ ମେକାନିଜମ ବିଷୟରେ ଆମେ କଥାବାର୍ତ୍ତା ଭିୟର୍ସ ଜାରି ରଖିବା କଥା ହଉଥିଲେ ଆମେ ଚରଣ ଭାଇ ସହିତ ଏବଂ ମଣ୍ଟୁ ଭାଇଙ୍କ ସହିତ ଆମେ କଥା ହେଲେ ସେ ସ୍ମୃତି ବିଷୟରେ ଟିକେ ବଞ୍ଚିବା ସେ ସ୍ମୃତିରେ ଚରଣ ଭାଇ 2 ହେଇଯାଉ ଯଦି ମନେ ପଡ଼େ ସେଦିନର କିଛି ଗୀତ ହୋ ହୋ ସାବନ କେ ଝୁଲୁନେ
मुझको बुलाया मैं परदेसी घर वापस आया, सावन के झूलों ने मुझको बुलाया मैं परदेसी घर वापस आया, कांटों ने फूलों ने मुझको बुलाया, कांटों ने फूलों ने मुझको बुलाया मैं परदेसी घर वापस। क्या बात है, क्या बात, क्या बात है, क्या बात। से दिन गीत ये थिला, से दिन गीत एवं आज भी लगुच्छे जे मु आपन को गाँव रे प्रवेश कर जाइछे एवं सेठरो गुटे पार्ट मध्य। तबे ये तो हम जानिले चरण भाई हाँ। कहानी एमिति संगीत आरंभ होइतला, आपन नियाति बरगछ ऊपर चढ़ के लेखा लेखी करिन थबे, कहानी किसी ट्विस्ट थी बोलगा कौन से कहानी? कहानी पिल्ला दिने मु बहुत दुष्ट थिली, बाळुंगा थिली, केबे केबे आमे इलेक्ट्रिक बॉल चोरुथुलु, केबे केबे क्रिकेट मैच खेलिबा गले कहा अच्छा खेतरु काकुडी नै आसीबा धनिया पत्र उपर। आमे थरे मन अछि गोटे गाडी आसी थुवाला एम्बेसडर गाडी, मो पाखरे सबले थाय जो टेस्टर थाय फटकिन से लाइट के आमे खोल दे से बॉल टाइप काढ़ी नहीं आसू, आ घरे कलेक्शन सब थिबो पुराना बैटरी सब अच्छा रेडियो बैटरी से बैटरी गोटे एत खंड रखि थबो आमे अच्छा एत लंबा रहि थोइबो तार कनेक्शन करी से बॉल लगे हालो हेकि जळिबो जळिबो। तो से जे चोरी विद्याटे थिला गोटे समय रे गोटे गां रु धनिया पत्र चोरी कलु दुआडिया दुआडिया मैच रु खेल के आसला परे धनिया बापा मते बहुत बाडैले एवं मोर बाडैबा पई दंड हला। गां रे तीन चार जन भद्र लोक बसिले आ मते कुआ गला प्रतिदिन सकाळु राती जाय तू कोन करूछु सेटा तू लेखिबो। आज सकाल उठिली दांत घसिली ट्यूशन गली आसिली अमक चरण आसला ता संगे गली या कली संध्या बेले मुंडिया मारली ठाकुर को तापर बसी पढ़िली राति नौटा बेले खाइली बर्तमान शोवाक जाऊँगी एवं अभ्यास थे सबुदिन लिखु गोटे तार भितर पूरेक रखु बापा संध्या बेले घर को फेरले से पढ़े मुझे जिते मुझे पढ़वा आरंभ कली मुझ क्रमश अनुभव कली प्रथम जहाँ लिखुली ये आउ टे भल लगुच ये आउ टे भल लगुच षष्ठ सप्तम श्रेणी कथा तापर धीरे धीरे भाविली से लिखुं मुखिन आखा आरंभ हो गला सीट जो लेखा आरंभ हो गला ये पाखे थिला गीत को नहीं अनेक समय यात्रा थिला अनेक समय मुझे एणु तेणु गारौली ये तार गाउला जोड़ी बोधे आरंभ होगा ना ता पूर्व आम जोड़ी प्रकृति में चरण मोर जोड़ी जन गायक आखक भाव चित्रशिल्पी भाव चित्रशिल्पी भाव आरंभ मन पड़े आमे उभय भल चित्र चित्र करु कहिबा बाहुल्य कथा के जानि नांदी आमे उभय प्रतिष्ठित नु चित्र जगत रे किंतु चित्र जगत को नै हमर बहुत परीक्षा निरीक्षा हम अंचल रे भी समस्त जानंती जे मंटू और चरण मंटू जने राइटर नु हे चरण जने सिंगर नु हे चरण आ मंटू दि जण बडे भल चित्र शिल्पी वाओ आमे मिलित भाबे चित्र को नै बहुत परीक्षा निरीक्षा से तबले पेंटिंग करिवा खोल लाउ को कथा मने पडुछि बडंग कथा पिला बाल्य अनेक थाए गहिर पारि मामूर गाँ कह आमे से तोले पेंटिंग करू हां बाहर घरे घरे टंकाटे भी दियंती खर्च करबा को अति बेसी अगस्त 15 देबे गणेश पूजा देबे कि सरस्वती पूजा देबे स्कूल को गले टंकाटे कि आठेना कि 25 पैसा देबे दे छाड़ो ताकू बाकी आमे सब कोन कलु कलर आनिकरी सब चित्र कलु चित्र करिया भितरे बाहर लेखा सब हुएनी अमक सहित अमक शुभ परिणय शुभ परिणय मु करे शंख अच्छा कलसी सिए करे बॉर्डर आउट बॉर्डर रो जो फूल बेले बेले सी भी लिखी दिए बाकी सब कोटेशन सब सब मजादार कथा चरण से भी बढ़िया व्यवसायी था से 100 टाँ मिल मत कह शुणु तोर 35 टाँ मोर 65 टाँ रंग धरी पचर बस तू कौन
ତୁ ମିସ୍ତ୍ରୀ ନା ମୁଁ ମିସ୍ତ୍ରୀ ଦୁଇ ଜଣ ଯାକ ମିସ୍ତ୍ରୀ ଥିଲୁ ସେ କଳସ ଆଙ୍କିଲା ବେଳକୁ ମୁଁ ହସ୍ତଘଣ୍ଟି ଆଙ୍କେ ହଁ ଆଉ ସବୁଠୁ ମଜା କଥା ହେଲା ସିଏ ମତେ ଯାହା କହିବ କୋଉ ବାଟରୁ ଗୋଟେ ସେ ପଇସା ନେଇଯିବ ଆଉ ନେଇଯିବ ମୋ ଭାଗ୍ୟରେ ପଡ଼ିଥିବ ପ୍ରକୃତରେ 25%। ଆଚ୍ଛା ହଉ ହଉ ଗୋଟେ ଘଟଣା ସେ ତ କହିଲା ବେପାରୀ କଣ୍ଟାକ୍ଟ ଥବ ମୁଁ କରିଥିବି କଣ୍ଟାକ୍ଟ ହଁ କଣ୍ଟାକ୍ଟ ସେ କଣ୍ଟାକ୍ଟ ମୁଁ କରିଥିବି ଆଚ୍ଛା କଣ୍ଟାକ୍ଟ ବାବଦରେ ମୁଁ ଅଧିକ 10-20 ଟଙ୍କା ଅଧିକ ନେବି ଆଚ୍ଛା ନେଲା ବେଳେ ଆଚ୍ଛା ଆଉ ଗୋଟେ ଆର ବଦଗୁଣଟା ମୁଁ କହୁଛି ଆଚ୍ଛା 50 ଟଙ୍କା ଦିଆଯିବ ରଙ୍ଗ କିଣିବା ପାଇଁ ହେଲା 50 ଟଙ୍କା ସେତେବେଳେ କଣ ଲିମିଟ ଥିଲା ଲେକ୍ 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 ଆଉ ଫ୍ଲୋରେସେଣ୍ଟ ମିଶିକିରି ଆସିବ ମୁଁ କହିଥିବି ସବୁଥିରୁ ଆଣିବୁ 6 ପ୍ରକାର ରଙ୍ଗ ଆସିବ 10 ଗ୍ରାମ ଲେଖା ଆଣିକିରି ଆସିଥିବୁ ଇଏ କୁ ଆଣିଥିବ 6 ଗ୍ରାମ 5 ଗ୍ରାମ କମେଇ କମେଇକିରି ସବୁ ଆଣିଥିବ ଭଲ ବ୍ୟବସାୟ ଆପଣ ହେଲେ ମୁଁ ଜାଣିଛି ପ୍ରଡକ୍ସନ ପରେ ସେ ମତେ ପଇସା ଦବ ନାହିଁ ହଁ ମୁଁ ସାରି ଦଉଛି ରଙ୍ଗ ସବୁ କିଣାରେ ମାରିବ 15-20 ଟଙ୍କା ମାରିବ ମାରିବୁ ତୁ 15-20 ଟଙ୍କା ଆଚ୍ଛା ଭାଇ ସେଟା ମାରିବା କୁହାଯାଏ ବାକି ବାକି ସେଉଠୁ ମୁଁ କହିଲି ରଙ୍ଗ କଣ ସର୍ଟ ହେଲା ନାକି ଜାଣିବା ତୁ ତ ଚିଠା ଦେଇଥିଲୁ ଯେତିକି ମୁଁ ସେତିକି ଆଣିକି ଆଇଛି ଆଉ ମୁଁ କହିଲି ଏଇଟା ତ ଏତିକି ନୁହଁ ଏଇଟା କଣ ଫାଇନାଲି ଇଏ ଦିନେ କହିଲା ସେ ଯୋଉ ବଡଙ୍କ କଥା କହୁଛି କହିଲା ବହୁତ ବଡ କାମ ଆମେ ବହୁତ ପଇସା ପାଇବା ମୁଁ କହିଲି କେତେ ଟଙ୍କା ନା ମୁଁ ତାକୁ କହିଛି 200 ଟଙ୍କା ଦେବ ମୁଁ କହିଲି 200 ଟଙ୍କା ହେଲେ ମୋର କେତେ ତୋର କେତେ ନା ତୋର 80 ମୋର 120 ବିଶ୍ୱାସ କରିବିନି ଦି ଜଣ ଭୋରୁ ଉଠିବୁ ସାଇକେଲ ପେଲିକି ଚାଲିବୁ ଦି ଦିନ କାଳ କାମ କଲୁ କାମ ହେଲା ଦି ଦିନ ଭିତରେ ସେ ଲୋକଟା ସବୁବେଳେ ଆ କାମ ସରିଲା ଆସ ଖାଇଦିଅ ଖାଇଦିଅ ଟିକେ ଚିଙ୍ଗୁଡ଼ି ହେଇଛି କଖାରୁ ହେଇଛି ପୋଇ ହେଇଛି ଖାଇବୁ ଆମେ ଚରଣ ଛୁଟି କହିବ ସଞ୍ଜ ବୁଡ଼େ କଣ ଖାଇବୁ ସେ କହ ବରା ମଗେଇ ଦେବି ହଁ ଟିକେ ଭଲ ଖାନା ଆମେ ମଗାଉ ଆଚ୍ଛା ପଇସା ଦବା ଦବା କଥା ପଇସା ଦେଲା ବେଳକୁ ସେ ସବୁଠୁ ପୁଣି ଯେତିକି କଣ୍ଟାକ୍ଟ ହେଇଥିଲା କାଟିକିରି ଦେଲେ କାଟିକି ଦେଲା 50 ଟଙ୍କା ଦେଲା 50 ଟଙ୍କା ଆମେ ପଚାରିଲୁ ଏତିକି କହିଥିଲ କଣ ଏତିକି କହିଲା ଯେ ଖାଇଲେ ସେ ପଇସା କିଏ ଦବ ସେ ଆପଣ ଦୁଇ ଜଣଙ୍କଠୁ ଅଧିକ ଭଲ ବ୍ୟବସାୟୀ ତାହେଲେ ସତ କଥା କହିବାକୁ ଗଲେ ଆମ ଦୁଇ ଜଣଙ୍କ ଭିତରେ କ୍ୱଚିତ ବନ୍ଧୁତ୍ୱକୁ ଏମିତି ସୁଯୋଗ ମିଳେ ତମର ସ୍ୱପ୍ନ ଯାହା ତମେ ସେଇ ସେକ୍ଟରକୁ ଆସିବ ଖାଲି ପୁଣି ସ୍ୱପ୍ନ ନୁହଁ ଯାହା ସହିତ ଶୈଶବରୁ ସଂଘର୍ଷ ଆରମ୍ଭ କରିଛ ତା ସହିତ ସାରା ଜୀବନ ରହିବ ଗୋଟିଏ ଶିଳ୍ପରେ ଗୋଟିଏ ବଜାରରେ ଗୋଟିଏ ଲକ୍ଷ୍ୟ ଆଉ ଗୋଟିଏ ଉଦ୍ଦେଶ୍ୟ ବିଶ୍ୱାସରେ ସେ ଦୃଷ୍ଟିରୁ ଆମେ ଦୁଇ ଜଣ ଭଗବାନଙ୍କ ପାଖରେ କୃତଜ୍ଞ କୋଉ ଜନ୍ମର ପୁଣ୍ୟ ହୁଏତ ଏମିତି ହେଇଥାନ୍ତା ମୁଁ ଯଦି ଆଉ ଗୋଟେ କଣ ହେଇଯାଇଥାନ୍ତି ସିଏ ଏଠି ଥାନ୍ତା ଆମର ଆଉ ଦେଖା ହେଇନଥାନ୍ତା କି ସିଏ ଯଦି ଆଉ କଣ ହେଇଯାଇଥାନ୍ତା ମୁଁ ଏଠି ଥାନ୍ତି ଆମର ଆଉ ଦେଖା ହେଇନଥାନ୍ତା ଆଜି ବି ମୁଁ ଭାବେ ଯେ ମୋର ସିଏ ଗୀତଟେ ପାଇଲେ ଶୁଣିଲୁ କେମିତି ଲାଗୁଛି ଦେବେ ତାର ପ୍ରଥମ କ୍ୟାସେଟ୍ ରିଲିଜ୍ ହେଲା ଯେଉଁଥିରେ ସେ କମର୍ସିଆଲ ହିଟ୍ ପ୍ରଥମ ଫୋନ୍ ଅନ୍ଧ ଲୌଡ଼ି ସେ ମତେ ଆଗେ ସ୍ୱର ଶୁଣେଇଲା ଲିରିକ୍ସ ଶୁଣେଇଲା ଡବିଙ୍ଗ ବି ଶୁଣେଇ ଦେଇଥିଲି କେମିତି ଲାଗୁଛି ରିଲିଜ୍ ହେଇନି କେମିତି ଲାଗୁଛି ସେତେବେଳେ ମାର୍କେଟ ଜାଣିନଥିଲା ମୁଁ କିନ୍ତୁ କୁଣ୍ଡେଇ ପକେଇ କହିଥିଲି ଦେଖ ଏ ଗୀତରେ ତୋ ସଫଳତାକୁ କେହି ରୋକିପାରିବେନି ଖଣ୍ଡେ ସେଲ୍ ହେଇଯାଇଛି ଆଉ ମୁଁ ବି ଶୁଣୁଛି ବାର ବାର ଜାଗାରେ କୋଉଠି ଜାଗାରେ ଶୁଣିଲୁଣି କି ମୁଁ କହିଲି ନାଇଁ ଶୁଣିନି ନା ସୁପର ଡୁପର ହିଟ୍ ଆଉ ମୁଁ କହିଲି ଇଏ କହୁଛି ମାନେ ଗୋଟେ କିଛି କୋଉଠି ଶୁଣିକିରି କହିଥିବ ତାପରେ ଯୁଆଡେ ଗଲେ ଯୋଉଠି ଠିଆ ହେଇଗଲେ ସେ ଗୀତ ବାଜୁଥିଲା ତେବେ ଚରଣ ଭାଇ ଏଇ ଦୋସ୍ତି କେ ନାମ ଗୋଟେ ଦି ଲାଇନ୍ ହେଇଯାଉ ଏଇ ଦୋସ୍ତି ନାଁରେ କିଛି ଗୋଟେ ହେଇଯାଉ କେବେ ତୁ ଠିକ କେବେ ମୁଁ ଠିକ କେବେ ତୁ ଭୁଲ କେବେ ମୁଁ ଭୁଲ ଦେଇଥିଲି ବନ୍ଧୁ ଋଣ ସୁଝି ଦେଲୁ କିସ୍ତି ରହିଗଲା ତୋର ମୋର ଦୋସ୍ତି ରହିଗଲା ତୋର ମୋର ତୋର ମୋର ଦୋସ୍ତି ତେବେ ବର୍ତ୍ତମାନର ପରିସ୍ଥିତି ଏବଂ ବର୍ତ୍ତମାନ ଚରଣ ଭାଇ ଏଷ୍ଟାବ୍ଲିଶ୍ଡ ଆପଣ ମଧ୍ୟ ଏଷ୍ଟାବ୍ଲିଶ୍ଡ ଇଣ୍ଡଷ୍ଟ୍ରିରେ କ'ଣ କେମିତି ଚାଲ ଚଲନ ଯଦି ଆମେ କହିବା କ'ଣ କେମିତି ଆପଣ ଦେଖନ୍ତି ଇଣ୍ଡଷ୍ଟ୍ରି ବର୍ତ୍ତମାନ କ'ଣ କି ଆମେ ସିଏ ତା କାମରେ ବହୁତ ବିଜି ରହୁଛି ଯେତିକି ବିଜି ଥିଲା ତାର 5 ଗୁଣା ବିଜି ତୁ ବି ତ ବହୁତ ଫାଙ୍କା ରହୁଛୁ ନା ସେ ବିଜି ରହିଯାଉଛି ହଁ ମୁଁ ବି ବିଜି ରହୁଛି ଇଣ୍ଟରେଷ୍ଟିଂ କଥା ହେଲା ମୁଁ ଫୋନଟା ଉଠାଏ ଆଚ୍ଛା ମୁଁ ଯଦି ତାକୁ ନ ଦେଖିବି ଫୋନଟା କରିବି କୋଉଠି ସିଏ କିନ୍ତୁ ଫୋନ କରିବ କୋଉଦିନ ନା ଯୋଉଦିନ ତା ପ୍ରୋଗ୍ରାମ ନଥିବ କୋଉଠି ମୁଁ ପହଞ୍ଚି ଲିଙ୍କ ରୋଡ ନା ସିଏ ବି ବାର ବାର ଫୋନ ନ ଉଠାଏ ମାଷ୍ଟର ହଉଛି ସିଏ ମତେ ଗୁଳିଟା ମାରିଲା ତାପରେ ବାକି କାମ ସିଏ ବି ସଫିସିଏଣ୍ଟ କରୁଛି ମୁଁ ବି କାମ ସଫିସିଏଣ୍ଟ କରୁଛି
ଖାଲି ଟେନସନ୍ ହେଇକିରି ଚୁଟି କିଛି ଉପରିଗଲାଣି, ତାର ଉପରିଗଲାଣି, ମୋର ବି ଉପରିଗଲାଣି କାମ ଟେନସନ୍ରେ, ବାକି ପର୍ସନାଲି ଏମିତି ଆଜି ଯାଏଁ ବି ଆମେ ଦୁଇ ଜଣ କେବେ ଦୁଇ ଜଣଙ୍କ ପରିବାର ସୁଖୀ ପରିବାର, ହଁ, ତା ବାପା ବୋଉ ବଡ଼ ଭାଇ ଭାଉଜଙ୍କୁ ନେଇ ଖୁସି ପରିବାର, ମୋର ବାପା ବୋଉ ସ୍ତ୍ରୀଟେ ଗୋଟେ ପୁଅ ସ୍ତ୍ରୀଟେ ହି ଓବିୟସ୍ଲି ଟେ କଣ ଖେଳର ନା ଇଜ୍ ନା କଣ ସ୍ତ୍ରୀଟେ ହି ସମସ୍ତଙ୍କର ଟେ ହି ଆଉ ବାକି ପୁଅ ଲଗାନ ଆଉ ଝିଅ ଲୋରି, ବା ବା ବା, ଏମାନଙ୍କୁ ନେଇ ଗୋଟେ ସୁଖୀ ପରିବାର। ଆଉ ବର୍ତ୍ତମାନ ଯୋଉ ଯୋଉ ପ୍ରୋଜେକ୍ଟ ଚାଲିଛି, ତରଙ୍ଗର କଣ୍ଟିନ୍ୟୁ କରୁଛି କମେଡି ଶୋ କୁଲ ଗଡବଡ଼, ତା ପୂର୍ବରୁ ଏକ୍ସପେରିମେଣ୍ଟାଲ ଶୋ କରିଥିଲି ତେଜସ୍ୱିନୀ, ଆଉ ବାକି କିଛି ସିନେମା କାମ ସହିତ ଅଛି, ଆଉ ବାକି କିଛି ଓଡ଼ିଶାର ମହାପୁରୁଷଙ୍କୁ ନେଇ ଡକ୍ୟୁମେଣ୍ଟାରୀ ତିଆରି ହେଉଛି ସେ କାମରେ ଅଛି, ଆଉ ବାକି ଆପଣଙ୍କର ପ୍ରାର୍ଥନା ସହିତ ଦୁଇ ଜଣ ତ ଯୋଡ଼ି ହେଇଛୁ ଶୁଣ ସୁଜନେ, ଆଉ ସେଇଥିରେ ଦୁଇ ଜଣ ବ୍ୟସ୍ତ ରହିଛୁ। ସିଏ ତ ସନ୍ଧ୍ୟା ହେଲେ ତା ପାର୍ଟି ସବୁ ବିଭିନ୍ନ ଜାଗାରେ ପଡ଼େ ଓଡ଼ିଶାର, ସନ୍ଧ୍ୟା ହେଲେ ଆଉ ଶ୍ରୀଚରଣ ମହାନ୍ତି ମିଳିବେନି, ସନ୍ଧ୍ୟା ହେଲେ ଆକାଶରେ ଚାନ୍ଦ ମିଳୁଛନ୍ତି କିନ୍ତୁ କଟକରେ ଶ୍ରୀଚରଣ ମହାନ୍ତି ପାଇବେ କୋଉଠି, ରାଜନଗର ତାପରଦିନ ଫୋନ କରିବେ, କୋଉଠି ସୁନ୍ଦରଗଡ଼ ତାପରଦିନ ଫୋନ କରିବେ, କୋଉଠି ବାଟେରେ ଯଦି କେହି ଚରଣର ଆୟୁଷ ହିସାବ କରିବ ତାହେଲେ ମୁଁ ସିଓର ଯେ ତାର 1/4 ଟାଇମ ବାଭେଲିଙ୍ଗରେ ପଳେଇ ଯାଇଥିବ। ଚରଣ ଭାଇ ଆଉ ଗୋଟେ ପ୍ରଶ୍ନ ଥିଲା ମୋ ମନ ଭିତରେ, ପର୍ସନାଲ ପ୍ରଶ୍ନ, ଆପଣଙ୍କର ଅନେକ ଆଧ୍ୟାତ୍ମିକ ଗୀତ ଆମେ ଶୁଣିଛେ ଏବଂ ଏଇ ଆଧ୍ୟାତ୍ମଟି ଆପଣଙ୍କ ଭିତରେ ଆସିଲା ଛୋଟବେଳୁ ଥିଲା ନା ପରେ କେବେ? ପିଲାଦିନୁ ଆମେ କିଛି ଆଧୁନିକ କି ଏସବୁ ଗୀତକୁ ପସନ୍ଦ କରୁନଥିଲୁ ପିଲାଦିନେ, ସିଏ ବି ନିଜେ ଜାଣିଛି ଆମେ ଦୁଇ ଜଣ ଯାକ ଗାୟତ୍ରୀ ଦୀକ୍ଷିତ, ବାକି ପିଲାଦିନରୁ ଶୈଶବରୁ ଆମେ ଗାୟତ୍ରୀ ମନ୍ତ୍ର ସହିତ ଜଡ଼ିତ, ଭଜନରୁ ହିଁ ଆରମ୍ଭ, ଜଗନ୍ନାଥଙ୍କ ଭଜନ, ଝୁଣ୍ଟି ପଡ଼ିଲେ ବି ବୋଉ ଆମର କହେ ମା ସାରଳା ଲୋ ମୋ ପୁଅକୁ ଭଲ କରିଦେ, ହେ ଜଗନ୍ନାଥ ମୋ ପୁଅକୁ ଘଣ୍ଟ ଘୋଡ଼ି ରଖିଥା, ଏଇ ଟାଇପ୍ରେ ଏଇଠୁ ଆରମ୍ଭ ଜଗନ୍ନାଥ ମା ସାରଳା ଆଉ ଆଧ୍ୟାତ୍ମିକତା। ଆମ ଗାଁର ପରିବେଶ ବି ଏମିତି, ଆମ ଗାଁ ମନ୍ଦିର, ବ୍ରାହ୍ମଣ ଶାସନ ମନ୍ଦିର, ଆମ ଗାଁରେ 8 ବେଶୀ ମନ୍ଦିର, 12 13 ଜାତ ପାଳେ, ବଡ଼ ବଡ଼ ମନ୍ଦିର ବି, ଏବଂ ପ୍ରତି ଜାତ ଭାରି ସମ୍ଭ୍ରାନ୍ତ ଢଙ୍ଗରେ ମୋ ଗାଁ ପାଳେ ଆଜି ଯାଏ, ଏବଂ ଆମ ଗାଁରେ ପଣ୍ଡିତ ବହୁତ, ପଣ୍ଡିତ ଜ୍ଞାନୀ ପ୍ରାଜ୍ଞ, ପାଲା ଯଦି ହବ 22 ପାଲା ପାଲା, ରାମ ରାମଲୀଳା ହେଲେ ଯଦି 22, ବିଲଙ୍କା ରାମାୟଣ, ଲଙ୍କା ରାମାୟଣ, ସୁନ୍ଦରାକାଣ୍ଡ ବି ଏମିତି ବର୍ଷ ବର୍ଷ ଧରି ଚାଲିଥାଏ, ଆମେ ବି ଛୋଟବେଳେ ଦେଖିଛୁ ଏମିତି। ସବୁଠୁ ମଜା କଥା ଆମ ଗାଁ ଡ୍ରାମା ହେଲେ ଯଦି ମଣ୍ଟୁ ଆଉ ଚରଣ ନାହାନ୍ତି ତାହେଲେ ସେ ଡ୍ରାମା ଜମିବନି ଆଜି ବି ଏ ବୟସରେ ବି, ସବୁ ଆମର ଘର ତାଲା ପକେଇ ଆମକୁ ଯିବାକୁ ବିଲକୁଲ, ଆମର ସିନିୟର ଭାଇମାନେ ସବୁ ଏତିକି ତାଙ୍କୁ ମାନିବାକୁ ପଡିବ, ଯୋଉଠି ଡ୍ରାମା କରନ୍ତୁ ଫଙ୍କସନ କରନ୍ତୁ ଆମ ଦୁଇ ଜଣଙ୍କୁ ଖୋଜନ୍ତି, ଆଗ ଖୋଜା ପଡିବ, ଆଉ ସେମାନଙ୍କ ରୁଚି ହିଁ ମତେ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସିରିଏଲ ଆଉ ସିନେମା ଛାଡିକି ଯାତ୍ରା ନାଟ୍ୟକାର ସଜେଇଦେଲା ସବୁଯାକ ଆକ୍ଟର, ଜଣେ ସେମାନେ ଚାହୁଁଥିଲେ ଯେ ନାଇଁ ଆମେ ବି ନାଟକ କରିବୁ, ନାଇଁ ତୁ ନାଟକ କର, ପଶୁ ପଶୁ ପଶିଗଲି, ଏବେ ପ୍ରତିବର୍ଷ 3-4 ନାଟକ କରିବାକୁ ପଡୁଛି, ଏ ସବୁ ଆମ ଗାଁରୁ ସବୁ ସୁଟ। ଯେ ଆଜି ଆମର ଦିଲ ଦୋସ୍ତି ମ୍ୟୁଜିକ୍ ର ଏ ମେହଫିଲ ତାର ସମୟ ସମାପ୍ତିର ବେଳ ଆସିଲାଣି, କିନ୍ତୁ ଆଜି ଆମେ ବିଦାୟ ଏମିତି ନେବା ନାହିଁ, ଏତେ ଖାସ୍ ବନ୍ଧୁ ଦୁଇ ଜଣ ବସିଛନ୍ତି ଏବଂ ଖାସ୍ ଖାସ୍ ଗୀତ ଆମେ ଶୁଣିଛେ, ଖାସ୍ ଟ୍ୟାଲେଣ୍ଟସ୍ ଆପଣଙ୍କ ଭିତରେ ଦେଖିଛେ, ଆମେ ଚାହିଁବୁ ଆଜି ୱାଇଣ୍ଡ ଅଫ୍ ହଉ ଟିକେ ସ୍ପେଶାଲ ୱେରେ ଆମ ଶୋର ଟାଇଟଲ୍ ଦିଲ ଦୋସ୍ତି ମ୍ୟୁଜିକ୍, ଚରଣ ଭାଇ ଆପଣଙ୍କୁ ଏଇ ରିକ୍ୱେଷ୍ଟ କରିପାରିବି ଏବଂ ମଣ୍ଟୁ ଭାଇ ଆପଣଙ୍କୁ ରିକ୍ୱେଷ୍ଟ, ଏଇ 3 ଶବ୍ଦ ନେଇକି ଗୋଟିଏ ଗୀତ ଆମ ଶୋର ଟାଇଟଲ୍ ପାଇଁ କ'ଣ ଗୋଟେ କଲୁ? ନନା କହିଲେ ନାନିକି, ହେ ନାଇଁ ନାମ ଯାହା ପାଟିରୁ ବାହାରୁଛି ତାହା ହଉ, ନନା କହିଲେ ନାନିକି ଶାବଳ କୋଦାଳ ପନିକି, 3 ଜିନିଷ ବୁଲିବନିଟି ଦିଲ ଦୋସ୍ତି ମ୍ୟୁଜିକ, କ୍ୟା ବାତ ହେ କ୍ୟା ବାତ ହେ, ସୋ ସରିବ ହଁ ହଁ, ନନା କହିଲେ ଟି ନାନିକି ଡାଡା ଡାଡା ଡାଡା, ହଁ ଶାବଳ କୋଦାଳ ପନିକି ଡାଡା ଡାଡା ଡାଡା, ହଁ ନନା କହିଲେ ଟି ନାନିକି ଶାବଳ କୋଦାଳ ପନିକି, 3 ଜିନିଷ ଭୁଲିବନି କି, 3 ଜିନିଷ ଭୁଲିବନି କି, ଦିଲ ଦୋସ୍ତି ମ୍ୟୁଜିକ୍, କ୍ୟା ବାତ ହେ, ଓହୋ ଦିଲ ଦୋସ୍ତି ମ୍ୟୁଜିକ୍, ଆଉ ଥରେ ଓହୋ ଦିଲ ଦୋସ୍ତି ମ୍ୟୁଜିକ, କ୍ୟା ବାତ ହେ କ୍ୟା ବାତ ହେ, ଯାହା ପାଖରେ ଏତେ ଟ୍ୟାଲେଣ୍ଟ ଅଛି ବୋଧହୁଏ ତାଙ୍କ ପାଇଁ ହିଁ ଏଇଟା ସମ୍ଭବ, ଏବଂ ଖୁବ୍ ଖୁବ୍ ସୁନ୍ଦର ଲାଗିଲା ଏଇ କମ୍ପୋଜିସନ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତେବେ ଯିବା ପୂର୍ବରୁ ପଚାରି ରଖିବି, ଆଜି ଆପଣମାନେ ଦିଲ ଦୋସ୍ତି ମ୍ୟୁଜିକ୍କୁ ଆସିଲେ କେମିତି ଲାଗିଲା, କ'ଣ ଥିଲା ଆପଣଙ୍କର ଫିଡ଼ବ୍ୟାକ୍ ମଣ୍ଟୁ ଭାଇ? ପ୍ରଥମେ ଏମିତି ପ୍ରୋଗ୍ରାମର ପରିକଳ୍ପନା ନିଆରା, ଆଉ ମୋତେ ସବୁଠୁ ବେଶୀ ଭଲ ଲାଗିଛି ଟାଇଟେଲ ଦିଲ ଦୋସ୍ତି ମ୍ୟୁଜିକ୍। ଚରଣ ଭାଇ ଆପଣଙ୍କୁ କେମିତି ଲାଗିଲା ଆଜି? ବିଶେଷ କରି ଭଲ ଲାଗିଲା ଏଥିପାଇଁ ଯେ ଆମେ ଦୁଇ ଜଣ ପିଲାଦିନରେ ଗାଁରେ ଏମିତି ବୁଲୁଥିଲୁ, ଆଜି ଗୋଟେ ଶୋରେ ବର୍ଷା ହେଲେ ମଙ୍ଗମା ପିଣ୍ଡାରେ ଏମିତି ବସୁଥିଲୁ, ଆଜି ଏଇଠି ବସୁଛୁ,
ବସିଛୁ। ହଁ, ଇଏ ଗୋଟେ କଥା, ଦି ଜଣ ଯାକ ବୋଧେ ଆମେ ସେଲିବ୍ରିଟି ହେଇଯାଇ। ବିଲକୁଲ ବିଲକୁଲ ବିଲକୁଲ। ଆଜି ଦିଲ ଦୋସ୍ତି ମ୍ୟୁଜିକରେ ସମୟ ଦେଇଥିବାରୁ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଭିୱର୍ସ, ଦିଲ ଦୋସ୍ତି ମ୍ୟୁଜିକ୍ ଆଜି ଜଏନ୍ କରିଥିବାରୁ। ତେବେ ଖୁବ୍ ଏଣ୍ଟରଟେନିଂ ଏପିସୋଡ଼ଟିଏ ଥିଲା। ବନ୍ଧୁଙ୍କର କାହାଣୀ ସଦାବେଳେ ଏଣ୍ଟରଟେନିଂ ଥାଏ। ଭିୱର୍ସ, ଏମିତି କିଛି ଖାସ୍ ଏଣ୍ଟରଟେନମେଣ୍ଟ ନେଇକି ଆମେ ପୁଣି ଆପଣଙ୍କ ସମ୍ମୁଖରେ ଆସିବୁ। ବଟ୍ ଟିଲ୍ ଦେନ୍, କିପ୍ ୱାଚିଂ ୟୋର୍ ଫେଭରେଟ୍ ଶୋ ଦିଲ ଦୋସ୍ତି ମ୍ୟୁଜିକ୍, ଓନ୍ଲି ଅନ୍ ତରଙ୍ଗ ମ୍ୟୁଜିକ୍। ଟେକ୍ କେୟାର।